नमस्कार दर्शक बंधु आम चैनल आपण मानक अनेक अनेक स्वागत तेज प्रतिदिन एमितिया वीडियो देखा आम चैनल को सब्सक्राइब कर नियंतु तेज चलां फ्रेंड्स आज वीडियो को आरंभ करवा डबल मेरिक प्रश्न उत्तर पार्ट फाइव प्रथम प्रश्न झील मानक क्यों अंग को देखिले जनापड़े जे से संभोग करने को अधिक शौक रखुची झील मानक क्यों अंग को देखिले जनापड़े जे से संभोग करने को अधिक शौक रखुची यार उत्तर ତାଙ୍କ ସ୍ତନ ଓ ଆଖିକୁ ଦେଖିଲେ ଜଣାପଡ଼େ ଯେ ଝିଅଟି ସମ୍ଭବ କରିବାକୁ ଅଧିକ ଶୌକ ରଖୁଛି ପରବର୍ତ୍ତୀ ପ୍ରଶ୍ନ ଝିଅମାନେ ବସିକି ପରିସ୍ରା କରିଥାନ୍ତି କାହିଁକି ଝିଅମାନେ ବସିକି ପରିସ୍ରା କରିଥାନ୍ତି କାହିଁକି ଏହାର ଉତ୍ତରଟି ହୋଇଯିବ ପୁରୁଣା ପରମ୍ପରା କାରଣରୁ ଏବଂ ପରିସ୍ରା ଶୀଘ୍ର ବାହାରିବାରୁ ପରବର୍ତ୍ତୀ ପ୍ରଶ୍ନ କିସ୍ କରିବା ସମୟରେ ଝିଅମାନେ ଆଖି ବନ୍ଦ କରିଦିଅନ୍ତି କାହିଁକି କିସ୍ କରିବା ସମୟରେ ଝିଅମାନେ ଆଖି ବନ୍ଦ କରିଦିଅନ୍ତି କାହିଁକି ଏହାର ଉତ୍ତରଟି ହୋଇଯିବ ଅଧିକ ମଜା ନେବା ପାଇଁ ପରବର୍ତ୍ତୀ ପ୍ରଶ୍ନ ଝିଅମାନଙ୍କର କେଉଁ ଅଙ୍ଗଟି ଅଧିକ ପବିତ୍ର ହୋଇଥାଏ ଝିଅମାନଙ୍କର କେଉଁ ଅଙ୍ଗଟି ଅଧିକ ପବିତ୍ର ହୋଇଥାଏ ଏହାର ଉତ୍ତରଟି ହୋଇଯିବ ନାଭି ପରବର୍ତ୍ତୀ ପ୍ରଶ୍ନ ଝିଅମାନେ କେଉଁ ଜିନିଷଟି ସମସ୍ତଙ୍କୁ ଲୁଚାଇଥାନ୍ତି ଝିଅମାନେ କେଉଁ ଜିନିଷଟି ସମସ୍ତଙ୍କୁ ଲୁଚାଇଥାନ୍ତି ଏହାର ଉତ୍ତରଟି ହୋଇଯିବ ଝିଅମାନେ ତାଙ୍କ ବୟସକୁ ସମସ୍ତଙ୍କୁ ଲୁଚାଇଥାନ୍ତି ଏହି ଭିଡ଼ିଓର ଶେଷ ପ୍ରଶ୍ନ ଝିଅମାନେ ବ୍ରା ପିନ୍ଧନ୍ତି କାହିଁକି ଝିଅମାନେ ବ୍ରା ପିନ୍ଧନ୍ତି କାହିଁକି ଏହାର ଉତ୍ତରଟି ହୋଇଯିବ ସ୍ତନ ସୁନ୍ଦର ଓ ଆକର୍ଷଣୀୟ ଏବଂ ଟାଇଟ୍ ରଖିବା ପାଇଁ ଝିଅମାନେ ବ୍ରା ପିନ୍ଧନ୍ତି